ଆଜିର ଭିଡ଼ିଓ ଦୁଇଟା ଚମତ୍କାର ସହିତ, କାହାର କ'ଣ ଚମତ୍କାର ହେଲା, ଫୁଲ୍ ପ୍ରୁଫ୍ ସହିତ ଭିଡ଼ିଓ ବନେଇଛି। ଆଉ ତା ସହିତ ମା ସବୁ କାହାକୁ ମାନେ ମା କେମିତି ସ୍ୱପ୍ନରେ ତୁମକୁ ଆଦେଶ କରିବେ, ସେ ବିଷୟରେ ଭିଡ଼ିଓ କରିଛି। ଆଉ କାହାକୁ କ'ଣ ଆଦେଶ କରିଛନ୍ତି, କ'ଣ ଦେବା ପାଇଁ, ସେ ବିଷୟରେ ଭିଡ଼ିଓ କରିଛି ଫୁଲ୍ ପ୍ରୁଫ୍ ସହିତ। ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ମଣିଷକୁ ନୁହଁ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଆଉ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ହଁ, ନର୍ମାଲ କଥା, ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍ ଆଉ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ। ନହେଲେ ସ୍କିପ୍ କରିବେ, ଆପଣଙ୍କର ଇଚ୍ଛା। ଆଉ ଆଜି ଚମତ୍କାର ସେୟାର କରିବା ପାଇଁ ଆସିଥିଲି। ଫାର୍ଷ୍ଟ ଜଣେ ଭଉଣୀ ମେସେଜ୍ କରିଥିଲେ, ଆଜି ହିଁ ମେସେଜ୍ କରିଥିଲେ। ତାଙ୍କର 8 ମାସ ହେଲାଣି ପିରିୟଡ଼ ପ୍ରୋବ୍ଲେମ୍ ହେଉଥିଲା, ହେଉନଥିଲା 8 ମାସ ହେଲାଣି। ତ ଜାଣିପାରୁଥିବେ, ସବୁ ଡକ୍ଟର ମେଡ଼ିସିନ ସବୁ ଖାଇଦେଲେ, କିଛି କାମ ଦେଲାନି। ତାପରେ ଲାଷ୍ଟରେ ସେ ମାନସିକରେ ନଡ଼ିଆ ଗୁଆ ବସେଇଲେ। ନଡ଼ିଆ ଗୁଆ ବସେଇବାର ମାତ୍ର 5 ଦିନ ହେଇଛି, ତାଙ୍କର ପିରିୟଡ଼ ହେଇଗଲା। ସାବାସ୍! ସେ ସେତିକି ବିଶ୍ୱାସ ଭକ୍ତିରେ ଡାକିଲେ ବୋଲି ସିନା। ପୁଣି ପାଣି ବୋଧେ ପିଇନାହାନ୍ତି। ପାଣି ପିଇବା କଥା ତ ମୁଁ ବି ଆଉ ପଚାରିନି। ବୋଧେ ପାଣି ପିଇନାହାନ୍ତି, ଖାଲି ମାନସିକ କରିଛନ୍ତି ଆଉ ବାବା ମାଆଙ୍କ ଆଶୀର୍ବାଦରୁ ହେଇଟା ହେଇଗଲା। ମାନେ କେତେ ଶକ୍ତିଶାଳୀ ଆଉ ସେ ସେତିକି ସମର୍ପଣ ଭାବ ତାଙ୍କର କେତେ, ସେଥିଲାଗି ସମ୍ଭବ ହେଲା। ତାପରେ ଆଉ ଜଣେ ଭଉଣୀ, ସେ ମେସେଜ୍ କରିଥିଲେ। ତାଙ୍କର ପିଲାପିଲି ରହୁନଥିଲା 10 ବର୍ଷ ହେବ। ସୋନାଲି ସାହୁ, ସୋନାଲି ତାଙ୍କ ନାଁ। 10 ବର୍ଷ ହେବ ତାଙ୍କର ପିଲାପିଲି ରହୁନଥିଲା। ଆଉ ତାଙ୍କ ହଜବେଣ୍ଡ ଯେ ସେ ଯେଉଁ ମୁଁ ଇନଷ୍ଟାଗ୍ରାମରେ ସବୁ ସେୟାର କରେ ସର୍ଟ ଭିଡ଼ିଓ, ତ ସେ ସେଠୁ ଦେଖିକିରି ଆଉ ୟୁଟ୍ୟୁବରେ ବି ଛାଡ଼େ। ତାଙ୍କ ହଜବେଣ୍ଡକି କହିଲେ କି ସୋନାଲି ଆଉ ଦେଖିଲ, ଏଇ ଜଣେ ଯଦି ଏମିତି ସେୟାର କରୁଛନ୍ତି, ତୁମେ ଟିକେ ମାନସିକ କଲ, ଡାକିଲ। ତାପରେ ସେ ମାନସିକ କଲେ, ନଡ଼ିଆ ଗୁଆ ବସେଇକିନା ଯେମିତି ଯାହା ପ୍ରୋସେସ୍ ମୁଁ କହିଥିଲି, ସେ ସବୁ କରିଥିଲେ। ତା ସହିତ ମୋ ବାବା ମାଆଙ୍କୁ ଅନ୍ଧ ଭଳି ବିଶ୍ୱାସ କରିଥିଲେ। ଆଉ ବାବା ମାଆଙ୍କର ଏତେ ଆଶୀର୍ବାଦ, ଏତେ ଦୟା, 10 ବର୍ଷ ପରେ ସେ ଏବେ ମା ହେବା ପାଇଁ ଯାଉଛନ୍ତି। ଆଉ ଏବେ 6 ମାସ ତାଙ୍କର ପ୍ରେଗନେଣ୍ଟ ହେଲାଣି। ସେ ମୋତେ ଖାଲି ସେୟାର କରିଥିଲେ କି ଦିଦି, ମୁଁ ପ୍ରେଗନେଣ୍ଟ ଅଛି ବୋଲି। ପିଲା ରାଉଣ୍ଡ ବି ରହିଗଲା, ଭଲ କଥା। କିନ୍ତୁ ମୁଁ ଜାଣିନଥିଲି 10 ବର୍ଷ ପରେ ପ୍ରେଗନେଣ୍ଟ ଅଛନ୍ତି। ତ ସିଏ ଯେତେବେଳେ କହିଲେ ନା, ମୋତେ ଏତେ ଖୁସି ହେଲା କି ଆହା, ମୋ ମା କେତେ ଦୟାଳୁ ଆଉ ମୋ ବାବା କେତେ ଦୟାଳୁ। 10 ବର୍ଷ ପରେ ତାଙ୍କର ପିଲା ରହିଛି ମାନେ ଭାବ, ସେ କେତେ ଖୁସି ହେଇନଥିବେ? ମୁଁ ତ ଭାବିଲା ବେଳକୁ ମୋ ଆଖି ଚଳଚଳି ଯାଉଛି। ଆଉ ସିଏ ତ ସହଜେ କେତେ କଷ୍ଟ ତାଙ୍କୁ ହେଇଥିବ, କେତେ ଲୋକ କେତେ କଥା କହିନଥିବେ, ଆଉ ତାଙ୍କର କେତେ ସମର୍ପଣ ଭାବ ମୋ ମା ବାବାଙ୍କ ପ୍ରତି। ଆଉ ମୋ ମା ବାବା ବି କେତେ ଦୟାଳୁ, ତାଙ୍କ ଦୁଃଖ ଦୂର କଲେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସୋନାଲିଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, ଏମିତି ଭଲରେ ଭଲରେ ଡେଲିଭରି ହେଇଯାଉ ଆଉ ମୋ ମା ବାବାଙ୍କର ଜୟ ଜୟକାର ହଉ। ହଁ ସୋନାଲି, ଡେଲିଭରି ପରେ ଆସିକିରି ମୋ ସୁନ୍ଦରୀକି ଶାଢ଼ୀ ଚୁଡ଼ି ଦେଇକିନା ଯିବ। ତା ସହିତ ତମ ମାଆଙ୍କୁ, ଇଷ୍ଟ ମାଆଙ୍କୁ ବି, ତମେ ଯେଉଁ ମାଆଙ୍କୁ ମାନୁଥିବ, କାରଣ ସବୁ ମାଆଙ୍କର ଦୟା ଅଛି। ଆଉ ବାସ୍, ମା ବାବାଙ୍କର ଏମିତି ଜୟ ଜୟକାର ହଉ। ଆଉ ମା ବି ସେତିକି ବହୁତ ସ୍ନେହୀ, ବହୁତ ସ୍ନେହୀ ମୋ ମା। ସ୍ନେହରେ ଡାକିଲେ ଶୁଣିବ। ବୋଧେ ମୋର ସେତିକି ଭକ୍ତି ନାହିଁ। ହଁ, ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ମୁଁ ତ ଏତେ ଖୁସି। ଜଣେ ଭଉଣୀ, ତାଙ୍କର ସେ କାଲି ଲାଇଭ୍ରେ କହିଥିଲେ, ତାଙ୍କ ହଜବେଣ୍ଡଙ୍କ ଦେହ ଭଲ ନଥିଲା ଆଉ ସେ ମା ବାବାଙ୍କୁ ଡାକିକିରି ଶୋଇଥିଲେ କି ମା ବାବା, ମୋତେ କିଛି ବାଟ ଦେଖାଅ। ତା ତାଙ୍କୁ ସ୍ୱପ୍ନରେ ବୋଧେ, ସ୍ୱପ୍ନରେ ଜଣେ କିଏ କହିଲେ କି 3000 ଶ୍ରୀରାମ ଲେଖ ଆଉ ରୁଦ୍ରାଭିଷେକ କର, ତମ ସ୍ୱାମୀଙ୍କ ଦେହ ଭଲ ହେବ। ମୁଁ ମାନୁଛି, ଏଇଟା ହେଇପାରେ କାହା ପାଇଁ ଭ୍ରମ ହେଇପାରେ, କିନ୍ତୁ ମୋ ପାଇଁ ବିଲକୁଲ ବି ଭ୍ରମ ନୁହଁ। କାରଣ ତମେ ଯଦି ହୃଦୟରୁ ଡାକିବ, ବିଶ୍ୱାସ ଆଉ ଭକ୍ତିରେ ଡାକିବ, ମା ମୋତେ ବାଟ ଦେଖା, ମା ନିଶ୍ଚିନ୍ତ ବାଟ ଦେଖେଇବ। କାରଣ ମୁଁ ବି ଯେତେବେଳେ ଅସୁବିଧାରେ ପଡ଼ିଥିଲି, ମୁଁ ହିଁ ମୋ ମାଆଙ୍କୁ ଡାକେ, ମା ବାବାଙ୍କୁ ଡାକେ, ଆଉ ସିଏ ହିଁ ମୋତେ ଅସୁବିଧାରେ ଉଦ୍ଧାର କରନ୍ତି। ତ ସିଏ ସେମିତି ତାକୁ ସମର୍ପଣରେ ଡାକିଛନ୍ତି, ତ ସେଥିଲାଗି ମା ତାଙ୍କୁ ବାଟ ବତେଇଲା। ଆଉ ଜାଣିଛନ୍ତି, ଆଉ ଜଣେ ବି ଯାଇକିନା ମା କହିଛି, ଆଉ ମୋ ପୁଅ ଖାଇ ମୋତେ କ୍ଷୀର ଦେଉନି। ମାନେ ମାଆଙ୍କର ନା ଏତେ ବଡ଼ ବଡ଼ ଭକ୍ତ ଅଛନ୍ତି, ବହୁତ ବହୁତ ଭକ୍ତ ଅଛନ୍ତି। ଏମିତି ମା ଯଦି ତାଙ୍କ ସ୍ୱପ୍ନରେ କ'ଣ ଟିକେ କହିଦେବ ନା, ସେ ସାରା ଜୀବନ ପାଇଁ ଦେବା ପାଇଁ ରେଡ଼ି ଅଛନ୍ତି। କିନ୍ତୁ ଦୟାମୟୀ ମା ମୋର ଆଉ ଏତେ ଭାବରେ ବନ୍ଧା ମୋ ବାୟାଣୀ। କାହାକୁ ଶାଢ଼ୀ ମାଗୁଛି ତ କାହାକୁ ଚୁଡ଼ି ମାଗୁଛି, କାହାକୁ ମଣ୍ଡା ପିଠା ମାଗୁଛି ତ କାହାକୁ କ୍ଷୀରି ମାଗୁଛି, କାହାକୁ ଚକୁଳି କହୁଛି ମୋତେ ଦିଅ, କାହାକୁ କହୁଛି ଭାତ ଡାଲମା ଟିକେ କରିଦେଉନୁ। ବାସ୍, ଭାବରେ ବନ୍ଧା ମୋ ବାୟାଣୀ। ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ, ବୋଧେ ମୋର ସେତିକି ଭାବ ହିଁ ନାହିଁ, ଭକ୍ତି ହିଁ ନାହିଁ କି ମାଆର ସେମିତି ଆଶୀର୍ବାଦ କେବେ ମୁଁ ବି ପାଇନି କି ମୋତେ ଏଇଟା ଦେ। ଜଣେ ଭଉଣୀ ଦୀପା ସେଠି ବୋଲି, ସେ ମନେ ମନେ ଭାବିଥିଲେ ମାଆକୁ ପାଉଁଜି ଯେଉଁ ରୂପାର ଆଖି ଦେବେ ବୋଲି। କହିଲେ, ମା, ମୁଁ ଗଲେ ତୋତେ ରୂପାର ଆଖି ଦେବି। ତ ମା ତାଙ୍କୁ ସ୍ୱପ୍ନରେ କହିଲେ କି ତୁ ମୋତେ ପାଉଁଜି ଦେ। ଆଲୋ, ମୋ ମାଆର କେତେ ଭାବ, ତାଙ୍କର କେତେ ଭକ୍ତି ଭାବ, ଯେଉଁଟାକି ମୋ ମାଆକୁ ବାଧ୍ୟ କରିଦେଲା ତାଙ୍କ ପାଖକୁ ଯାଇ ସ୍ୱପ୍ନରେ କହିବା ପାଇଁ। ହେଇପାରେ ବହୁତ ଲୋକଙ୍କୁ ଏଗୁଡ଼ା ସବୁ ଫେକ୍ ଲାଗୁଛି, ମୋତେ ଭଣ୍ଡ ଭଣ୍ଡ ଏଗୁଡ଼ା ସବୁ ବହୁତ କଥା କହୁଛନ୍ତି। ବିଶ୍ୱାସ କଲେ ପଥର ବି କଥା କହିବ, ବିଶ୍ୱାସ ନ କଲେ ସେ ତମ ପଥର ଭଳି ଲାଗିବ। ତ ବାସ୍, ଠାକୁରଙ୍କୁ ତ ବିଶ୍ୱାସ କରିବା ପାଇଁ କଥା କହୁଛି। ମୁଁ କହୁଛି କି ମୋ ଉପରେ ବିଶ୍ୱାସ କର ନା, ମୋ ଉପରେ ଶକ୍ତି ଅଛି। ଆଉ ମୋ ମନ ଭାରି ଦୁଃଖ ହେଇଯାଏ କି ମୋ ମାଆଙ୍କୁ ସେତିକି ଡାକି ହିଁ ପାରୁନି। ଯେଉଁମାନେ ଡାକୁଛନ୍ତି ସେଇମାନେ ସଫଳ ହେଉଛନ୍ତି, ମାଆର ଆଜ୍ଞା ପାଉଛନ୍ତି। ଆଉ ଦେଖାଯାଉ କେବେ ବାୟାଣୀର ଦୟା ହେବ, ମୋତେ ବି କିଛି ଦୟା କରିବ ତା ସେବା କରିବାର। ମାଆଙ୍କୁ ଖାଇବାକୁ ଦେବା, ଏଇଟା ତ ଗୋଟେ ଗୋଟେ ସେବା ନା। ଆଉ ଜଣେ ଜଣେ ତ କହୁଛି ମୋ ଗୋଡ଼ ମୋଡ଼ିଦେ। ବାସ୍, ଏମିତି ମୋ ସୁନ୍ଦରୀ ସବୁ କରୁଛି। ବିଶ୍ୱାସ କର ମୋ ମାଆଙ୍କୁ ଆଉ ବାବାଙ୍କୁ, ସବୁ ପ୍ରୋବ୍ଲେମ୍ ଠିକ୍ କରିବେ। ତା ସହିତ ଏମିତି ଛୋଟ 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 ଚମତ୍କାର କରିଦେବେ, ଅପରାଧ ବି କରିବେ, ସେବା ବି କରାଇବେ। ହଁ, ଜୟ ମା ଶାରଳା, ଜୟ ବୈଷ୍ଣବ। ନମସ୍କାର।